नमस्कार। ଆଜି ଆମେ କଥା ହେବା ଭାରତର ଗୋଟେ ବହୁତ ବଡ଼ ମିଶନ ବିଷୟରେ। ଏମିତି ଏକ ମିଶନ ଯାହା ଗାଁ ଗହଳିରେ ଥିବା ଲକ୍ଷ ଲକ୍ଷ ପରିବାରକୁ ନିଜର ଛାତ ଯୋଗାଇ ଦେବା ପାଇଁ କାମ କରୁଛି। ଏହାର ପରିସର ଏତେ ବିଶାଳ ଯେ କଳ୍ପନା କରିବା ବି କଷ୍ଟ। ତେବେ ଆସନ୍ତୁ ଏହି ଯୋଜନାର ଗହରାତକୁ ଟିକେ ଭଲ ଭାବେ ବୁଝିବା। ଆଚ୍ଛା, ପ୍ରଶ୍ନଟିଏ ମନକୁ ଆସେ, 3 କୋଟି ପରିବାର ପାଇଁ ଘର ତିଆରି କରିବାକୁ ପ୍ରକୃତରେ କ'ଣ ଦରକାର? 3 କୋଟି! ଏତେ ବିଶାଳ ସଂଖ୍ୟା, ଏତେ ବଡ଼ ଗୋଟେ ଲକ୍ଷ୍ୟ ପାଇଁ କେମିତିକା ଯୋଜନା, କେତେ ସମ୍ବଳ ଆଉ କି ପ୍ରକାର ଟେକ୍ନୋଲୋଜି ଲାଗିଥିବ, ଆସନ୍ତୁ ଏହାରି ଭିତରକୁ ଯାଇ ଟିକେ ଭଲ ଭାବେ ଏଟାକୁ ବୁଝିବା। ଦେଖନ୍ତୁ, ନିଜର ଗୋଟେ ଘର, ଏଇଟା ପ୍ରାୟ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଆଉ ସରକାର ବି ବହୁତ ଦିନରୁ ଏହି ସ୍ୱପ୍ନକୁ ସତ କରିବାକୁ ଚେଷ୍ଟା କରି ଆସୁଛନ୍ତି। କିନ୍ତୁ କଥା ହେଉଛି, ପୂର୍ବରୁ ଯେଉଁ ଯୋଜନା ସବୁ ଥିଲା, ସେଥିରେ କିଛି ନା କିଛି ସମସ୍ୟା ରହିଯାଉଥିଲା। ସେଥିପାଇଁ ଗୋଟେ ନୂଆ ଯୋଜନାର ଆବଶ୍ୟକତା ପଡ଼ିଲା। ଯେମିତିକି 1985 ମସିହାରୁ ଚାଲିଥିବା ଇନ୍ଦିରା ଆବାସ ଯୋଜନା ବା ଆଇଏୱାଇ। ବହୁତ ଦିନ ଧରି ଏଇ ଗୋଟିଏ ହିଁ ମୁଖ୍ୟ ସାହାରା ଥିଲା। କିନ୍ତୁ ଯେମିତି ଯେମିତି ସମୟ ଗଢ଼ିଲା, ଏହାର କାର୍ଯ୍ୟକାରିତାରେ ଅନେକ ତ୍ରୁଟି ଦେଖାଗଲା, ଆଉ ଏଇଠୁ ହିଁ ଗୋଟେ ନୂଆ ପଦକ୍ଷେପର ଆବଶ୍ୟକତା ଅନୁଭବ ହେଲା। ଆସନ୍ତୁ ପୁରୁଣା ଆଉ ନୂଆ ବ୍ୟବସ୍ଥା ଭିତରେ ଥିବା ଫରକଟାକୁ ଟିକେ ଦେଖିବା। ଦେଖନ୍ତୁ, ଆଇଏୱାଇରେ ସବୁଠୁ ବଡ଼ ସମସ୍ୟା ଥିଲା ହିତାଧିକାରୀ ଚୟନ। ବହୁତ ଥର ଭୁଲ ଲୋକଙ୍କୁ ଘର ମିଳୁଥିଲା ଆଉ ସ୍ୱଚ୍ଛତା ବି ନଥିଲା। କିନ୍ତୁ ପିଏମ୍ଏୱାଇଜିରେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ପୂରାପୂରି ଡାଟା ଆଉ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଗଲା। ତେବେ ଏଇସବୁ ସମସ୍ୟାକୁ ଦେଖିଲା ପରେ ଗୋଟେ ନୂଆ ଆଉ ବହୁତ ପ୍ରଭାବଶାଳୀ ଯୋଜନାର ପରିକଳ୍ପନା କରାଗଲା। ଆଉ ଏଇଟା ହିଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯାହା ଏକ ଆଧୁନିକ ସମାଧାନ ଭାବରେ ସାମ୍ନାକୁ ଆସିଲା। ତେବେ ଏହି ଯୋଜନାର ଲକ୍ଷ୍ୟ ଏକଦମ ସ୍ପଷ୍ଟ ଥିଲା, 2024 ସୁଦ୍ଧା ଗାଁ ଗହଳିରେ କୌଣସି ବି ପରିବାର କଚ୍ଚା କିମ୍ବା ଭଙ୍ଗା ଘରେ ରହିବେନି। ଜାଣନ୍ତି, ଏଟା ଖାଲି ଘର ତିଆରି କରିବାର ଯୋଜନା ନଥିଲା, ବରଂ ଲୋକଙ୍କୁ ସମ୍ମାନ ଆଉ ସୁରକ୍ଷା ଦେଇ ଏକ ସାମାଜିକ ପରିବର୍ତ୍ତନ ଆଣିବାର ସଂକଳ୍ପ ଥିଲା। ଏହି ଯୋଜନାରେ କିଛି ଜିନିଷ ସ୍ଥିର କରାଯାଇଛି, ଯେମିତିକି ପ୍ରତି ଘର ଅତି କମ୍ରେ 25 ବର୍ଗ ମିଟରର ହେବ, ଆଉ ଏଥିପାଇଁ ସମତଳ ଅଞ୍ଚଳରେ 1,20,000 ଏବଂ ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ସିଧାସଳଖ ସାହାଯ୍ୟ ମିଳେ। ଏ ଖର୍ଚ୍ଚକୁ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ବହନ କରନ୍ତି। ହଁ, ଆଉ ଏହି ଯୋଜନାର ସବୁଠୁ ବଡ଼ ପରିବର୍ତ୍ତନଟା ହେଲା ହିତାଧିକାରୀ ଚୟନ ପ୍ରକ୍ରିୟା। ଏବେ ଆଉ କୌଣସି ଅଧିକାରୀ ନୁହେଁ, ବରଂ 2011 ମସିହାର ସାମାଜିକ ଅର୍ଥନୈତିକ ଜନଗଣନା ବା SCCC ଡାଟା ହିଁ ମୂଳ ଆଧାର। ଆଉ ସେହି ତାଲିକାକୁ ଗାଁର ଗ୍ରାମସଭା ନିଜେ ଯାଞ୍ଚ କରି ମୋହର ମାରେ। ଏହାଦ୍ୱାରା ସ୍ୱଚ୍ଛତା ବଜାୟ ରହେ ଆଉ ଯିଏ ପ୍ରକୃତିରେ ହକଦାର, ତାଙ୍କୁ ହିଁ ଘର ମିଳିପାରେ। ଏ ଯୋଜନାର ସବୁଠାରୁ ବଡ଼ ଶକ୍ତି ହେଉଛି ଟେକ୍ନୋଲୋଜିର ବ୍ୟବହାର। ଟେକ୍ନୋଲୋଜି ଆଉ ସରକାରୀ ଯୋଜନାଗୁଡ଼ିକର ଏକ ସୁନ୍ଦର ମିଶ୍ରଣ କରାଯାଇଛି, ଯାହା ଏହାକୁ ପୂର୍ବର ସବୁ ଯୋଜନାଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେଇଛି। ଦେଖନ୍ତୁ, ଟେକ୍ନୋଲୋଜିକୁ ଏ ଯୋଜନାର ମେରୁଦଣ୍ଡ କହିଲେ ଭୁଲ ହେବନି। ଆବାସ ଆପ୍ ମାଧ୍ୟମରେ ଘର ତିଆରିର ପ୍ରତିଟି ସ୍ତରର ଫଟୋ ଅପଲୋଡ ହୁଏ, ଜିଓ ଟ୍ୟାଗିଂ କରି ଘରର ଠିକ୍ ଜାଗା ଜଣାପଡ଼େ, ଆଉ ଡିବିଟି ଜରିଆରେ ସହାୟତା ଟଙ୍କା ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଚାଲିଯାଏ। ଏହାଦ୍ୱାରା ଦୁର୍ନୀତି ରୋକିବାରେ ବହୁତ ସାହାଯ୍ୟ ମିଳିଛି। ଏହାକୁ ଆମେ ଗୋଟେ ୱେଲଫେୟାର ପ୍ୟାକେଜ ଡିଲ୍ ବି କହିପାରିବା। ଏହାର ମାନେ ହେଲା, ଖାଲି ଘର ନୁହେଁ, ବରଂ ଭଲରେ ବଞ୍ଚିବା ପାଇଁ ଆବଶ୍ୟକ ଅନ୍ୟାନ୍ୟ ସୁବିଧା ବି ଏହା ସହିତ ଯୋଡ଼ାଯାଇଛି। ଏହି ପଦ୍ଧତିକୁ ହିଁ କନଭର୍ଜେନ୍ସ ବା ଅଭିସରଣ କୁହାଯାଏ। ତେଣୁ ପିଏମ୍ଏୱାଇଜିର ଘର କେବଳ 4 କାନ୍ଥ ନୁହେଁ, ଏହା ସହିତ ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ, ସୌଭାଗ୍ୟ ଯୋଜନାରୁ ବିଜୁଳି ସଂଯୋଗ, ଉଜ୍ଜ୍ୱଳା ଯୋଜନାରୁ LPG ଗ୍ୟାସ୍ ଆଉ MG ନରେଗାରୁ ଘର ତିଆରି ପାଇଁ ଶ୍ରମଦାନର ସୁବିଧା ବି ମିଳେ। ଏହା ହିଁ ତ ଗୋଟେ ସମ୍ମାନଜନକ ଜୀବନ ପାଇଁ ସମ୍ପୂର୍ଣ୍ଣ ପ୍ୟାକେଜ। ଏହି ଯୋଜନା ଖାଲି ଇଟା ସିମେଣ୍ଟର ଘର ତିଆରି କରୁନି, ବରଂ ଏହାର ସାମାଜିକ ଆଉ ଅର୍ଥନୈତିକ ପ୍ରଭାବ ବହୁତ ଗଭୀର। ଆସନ୍ତୁ ଏହାର ଫଳାଫଳ ଉପରେ ଟିକେ ନଜର ପକାଇବା। କେବଳ ଏଇ ସଂଖ୍ୟାଟି ଉପରେ ଟିକେ ନଜର ପକାନ୍ତୁ। 2.8 କୋଟି, 2.8 କୋଟି। 2024 ସୁଦ୍ଧା ଏତେ ସଂଖ୍ୟକ ପରିବାର ନିଜର ପକ୍କା ଘର ପାଇସାରିଛନ୍ତି। ଏହା ସତରେ ଗୋଟେ ବିଶାଳ ଉପଲବ୍ଧି, ଯାହା କୋଟି କୋଟି ଲୋକଙ୍କ ଜୀବନରେ ଏକ ସ୍ଥିରତା ଆଣିଦେଇଛି। ଆଉ ଏ ଯୋଜନାର ଆଉ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ମହିଳା ସଶକ୍ତିକରଣ। ଜାଣନ୍ତି, ପ୍ରାୟ 70% ଘର ମହିଳାଙ୍କ ନାଁରେ କିମ୍ବା ମିଳିତ ମାଲିକାନାରେ ପଞ୍ଜୀକୃତ ହୋଇଛି।
ଯେତେବେଳେ ଜଣେ ମହିଳାଙ୍କ ନାଁରେ ସମ୍ପତ୍ତି ଥାଏ, ଏହା ତାଙ୍କୁ ସାମାଜିକ ସୁରକ୍ଷା ସହିତ ଆତ୍ମବିଶ୍ୱାସ ମଧ୍ୟ ଦେଇଥାଏ। ଏହାର ପ୍ରଭାବ ବହୁମୁଖୀ। ପକ୍କା ଘର ଆଉ ଶୌଚାଳୟ ଯୋଗୁଁ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହୁଛି। ଏତେ ଘର ତିଆରି ହେବା ଦ୍ୱାରା ସ୍ଥାନୀୟ ସ୍ତରରେ ଲୋକଙ୍କୁ କାମ ମିଳୁଛି, ମାନେ ରୋଜଗାର ବଢ଼ୁଛି, ଆଉ ଏହା ସହିତ ଗ୍ରାମ ପଞ୍ଚାୟତଗୁଡ଼ିକର ଭୂମିକା ମଧ୍ୟ ବଢ଼ିଛି। ଏତେ ସବୁ ସଫଳତା ପରେ ବି ଏ ଯାତ୍ରା ଏଯାଏଁ ସରିନି। ଆଗକୁ ଏବେ ବି କିଛି ବଡ଼ ବଡ଼ ଆହ୍ୱାନ ଅଛି, ଯାହାକୁ ସାମ୍ନା କରିବାକୁ ପଡ଼ିବ। କିଛି ମୁଖ୍ୟ ଆହ୍ୱାନ ଏବେ ବି ରହିଛି, ଯେମିତିକି ଯେଉଁ ପରିବାର ପାଖରେ ନିଜର ଜମି ନାହିଁ, ସେମାନଙ୍କ ପାଇଁ ଜମି ଯୋଗାଇବା ଏକ ବଡ଼ କଥା। କିଛି କିଛି ଜାଗାରେ ପାଣ୍ଠି ପହଞ୍ଚିବାରେ ଡେରି ହେଉଛି, ଆଉ ଘରର ନିର୍ମାଣ ଗୁଣବତ୍ତା ବଜାୟ ରଖିବା ବି ଗୋଟେ ଚ୍ୟାଲେଞ୍ଜ। ଏହାଛଡ଼ା ସବୁ ଯୋଜନା ଭିତରେ ଆହୁରି ଭଲ ସମନ୍ୱୟର ଆବଶ୍ୟକତା ରହିଛି। ଶେଷରେ ଏହି ଉକ୍ତିଟି ଯୋଜନାର ପୂରା ସାରାଂଶକୁ ବର୍ଣ୍ଣନା କରୁଛି। ଏହା କେବଳ ଛାତ ଦେବା ବିଷୟରେ ନୁହେଁ, ଏହା ଗ୍ରାମୀଣ ଭାରତର ଲୋକଙ୍କୁ ଏକ ସମ୍ମାନଜନକ ଏବଂ ସଶକ୍ତ ଜୀବନ ଦେବା ପାଇଁ ଏକ ମାଧ୍ୟମ। ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏହି ଯୋଜନା ଯେଉଁ ମୂଳଦୁଆ ପକାଇଛି, ତାହା କ'ଣ ଭବିଷ୍ୟତର ଆହ୍ୱାନଗୁଡ଼ିକୁ ସାମ୍ନା କରିପାରିବ? ବିଶେଷ କରି ଜଳବାୟୁ ପରିବର୍ତ୍ତନକୁ ସାମ୍ନା କରି ଏକ ସୁରକ୍ଷିତ ଏବଂ ସମୃଦ୍ଧ ଗ୍ରାମୀଣ ଭାରତ ଗଠନ କରିପାରେ? ଏହା କେତେ ସଫଳ ହେବ, ତାହା ତ ସମୟ ହିଁ କହିବ।